ଲଣ୍ଡନରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। ଲଣ୍ଡନରେ ଥିବା ପ୍ରବାସୀ ଭାରତୀୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସ୍ୱାଗତ ସମ୍ବର୍ଦ୍ଧନା କରିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ପ୍ରବାସୀ ଭାରତୀୟମାନେ ଉତ୍ତରାଖଣ୍ଡର ପାରମ୍ପରିକ ପୋଷାକ ପିନ୍ଧିଥିବା ଦେଖିବାକୁ ମିଳିଛି। ବ୍ରିଟେନ ଗସ୍ତରେ ଅଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଓ ଟିମ୍। ଲଣ୍ଡନ ଏବଂ ବର୍ମିଂହାମରେ ରହିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଶ୍ୱର ବଡ଼ ବ୍ୟବସାୟୀଙ୍କ ସହ ବିଭିନ୍ନ ବୈଠକ ରହିଛି, ଯାହା ଦେଶରେ ବିଦେଶୀ ନିବେଶ ବଢ଼ାଇବା ଦିଗରେ ଅନେକ ସହାୟକ ହେବ। ଆଗକୁ ଥିବା ଗ୍ଲୋବାଲ୍ ଇନ୍ଭେଷ୍ଟର ମିଟ୍ କାର୍ଯ୍ୟକ୍ରମ ପାଇଁ ସେହି ସବୁ ଉଦ୍ୟୋଗପତିଙ୍କୁ ନିମନ୍ତ୍ରଣ ଦେବେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ପ୍ରବାସୀ ଉତ୍ତରାଖଣ୍ଡବାସୀଙ୍କୁ ସମ୍ବୋଧିତ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ଧାମି କହିଛନ୍ତି ଯେ ଭଗବାନଙ୍କ ଦେଶ ହେବା ବ୍ୟତୀତ ଉତ୍ତରାଖଣ୍ଡ ମଧ୍ୟ ଯୋଗ ଏବଂ ଆଧ୍ୟାତ୍ମିକତାର ସ୍ଥାନ। ଏହା ସହିତ ଉତ୍ତରାଖଣ୍ଡ ମଧ୍ୟ ଦେଶର ସମୃଦ୍ଧ ସାଂସ୍କୃତିକ ଐତିହ୍ୟର ପ୍ରତୀକ। ଅନ୍ୟପଟେ ପ୍ରବାସୀ ଭାରତୀୟମାନେ କହିଛନ୍ତି ଯେ ଆମେ ଉତ୍ତରାଖଣ୍ଡର ମୂଳ ବାସିନ୍ଦା ହୋଇଥିବାରୁ ଆମେ ଗର୍ବିତ। ଏହାପରେ ମୁଖ୍ୟମନ୍ତ୍ରୀ ପ୍ରବାସୀ ଉତ୍ତରାଖଣ୍ଡବାସୀଙ୍କୁ କହିଛନ୍ତି ଯେ ବର୍ଷକୁ ଥରେ ନିଜ ରାଜ୍ୟ ଉତ୍ତରାଖଣ୍ଡ ବୁଲି ଆସନ୍ତୁ। ଏହାସହ ଧାମି କହିଛନ୍ତି ଯେ ମୋର ଭାଗ୍ୟ ଯେ ଉତ୍ତରାଖଣ୍ଡର ମୁଖ୍ୟ ସେବକ ଭାବରେ ମୁଁ ନିବେଶକ ସମ୍ମିଳନୀ ବୈଠକରେ ଯୋଗ ଦେବାକୁ ଲଣ୍ଡନ ଆସିବାର ସୁଯୋଗ ପାଇଲି। ଲଣ୍ଡନରେ ଏତେ ସଂଖ୍ୟକ ଉତ୍ତରାଖଣ୍ଡର ଲୋକଙ୍କର ଉପସ୍ଥିତି ଦେଖି ଉତ୍ତରାଖଣ୍ଡରେ ଏକ ଛୋଟ ବ୍ରିଟେନ୍ ବାସ କରିବା ଭଳି ମନେ ହେଉଛି ବୋଲି କହିଛନ୍ତି ଧାମି। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।